ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଜିଗ୍ନିପୁର ପଞ୍ଚାୟତର 1 ନମ୍ବର ୱାର୍ଡର ରାଜନୈତିକ ବାତାବରଣ ଜାଣିବା ପାଇଁ ଆମ ଆଜ୍ ଟିଭି ପ୍ରତିନିଧି ପହଞ୍ଚିଥିଲେ ତୃଣମୂଳ ସ୍ତରରେ। 1 ନମ୍ବର ୱାର୍ଡରୁ ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରତିଯୋଗିତା କରୁଥିବା ପ୍ରାର୍ଥିନୀ ସୁଭାଷିନୀ ପଲେଇ କ'ଣ କହୁଛନ୍ତି ତାଙ୍କ ୱାର୍ଡର ଭୋଟର ଭାଇ ଭଉଣୀମାନଙ୍କୁ? ନମସ୍କାର, ମୁଁ ସୁବାସିନୀ ପଲେଇ, ଜିଗିନପୁର ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ପ୍ରାର୍ଥୀ। ଗ୍ରାମ ପଞ୍ଚାୟତର ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ଜିଗିନପୁରର 1 ନମ୍ବର ୱାର୍ଡରୁ ୱାର୍ଡ ମେମ୍ବର ସଭ୍ୟ ରୂପେ ମୋର ନାମକରଣ କରିଅଛି। ଏଣୁ 1 ନମ୍ବର ୱାର୍ଡର ସମସ୍ତ ଗୁରୁଜନ, ମୁରବୀ, ମା, ମାଉସୀ ଓ ଯୁବକ ବନ୍ଧୁମାନଙ୍କୁ ନିବେଦନ କରେ କି ଆପଣମାନେ ଥରେ ମୋତେ ଆପଣମାନଙ୍କର ସେବା କରିବାକୁ ଦିଅନ୍ତୁ। ଧର୍ମ ଓ ନ୍ୟାୟକୁ ଆଶ୍ରୟ କରି ମୁଁ ମୋ କାମନା କରିବି। ପରେ ପରେ ସେହି ୱାର୍ଡର ଜଣେ ମହିଳା ଓ ଜଣେ ପୁରୁଷ ଭୋଟରଙ୍କର ପ୍ରତିକ୍ରିୟା। ବହୁତ ଭଲ ପିଲା ଆଉ ଭୋଟ ପାଇଲେ ବହୁତ କାମ କରିବେ। ଭଲ ଭୋଟ ଅଛି। ସୁଭାଷିନୀ ମା ଭଲ, ତାଙ୍କୁ ଆମେ ଭୋଟ ଦେବୁ। ସିଏ ବି ଆମ ପାଇଁ ଉନ୍ନତି କରିବେ। ସିଏ ବି ଜଣେ ଭଲ ମଣିଷ। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।